ତେବେ ଦର୍ଶକ ବନ୍ଧୁ, ଯାହା ଭାରତୀୟ ପୁରୁଷ କରିପାରିନଥିଲେ ତାହା ଭାରତୀୟ ମହିଳା କରି ଦେଖାଇଲେ। ଭାରତ ଏବଂ ଅଷ୍ଟ୍ରେଲିଆର ସେମିଫାଇନାଲ ମ୍ୟାଚ୍ରେ କଙ୍ଗାରୁ ଦଳକୁ ହରାଇ ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିଛି। ଏହି ରୋମାଞ୍ଚକ ମ୍ୟାଚ୍ରେ ବହୁତ କିଛି ଘଟିଯାଇଥିଲା, କିନ୍ତୁ ଶେଷରେ ଅଷ୍ଟ୍ରେଲିଆ ଦଳକୁ ହରାଇ ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିଛି। ତେବେ ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀରେ ଗୁରୁବାର ଅନୁଷ୍ଠିତ ମହିଳା ବିଶ୍ୱକପ୍ 2025ର ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5ଟି ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତ। ଆସନ୍ତା ରବିବାର ହେବାକୁ ଥିବା ଫାଇନାଲରେ ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା ସହ ହେବ। ତେବେ ଭାରତର ଏହି ବଡ଼ ବିଜୟର ନାୟିକା ଥିଲେ ଜେମିମା ରୋଡ୍ରିଗସ୍। ସେ ଅପରାଜିତ 127 ରନ୍ କରି ଭାରତୀୟ ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ହରମନପ୍ରୀତ କୌର 89 ରନ୍ର ଏକ ଲଢ଼ୁଆ ଇନିଂସ ଖେଳିଥିଲେ। 339 ରନ୍ର ଏକ ବଡ଼ ଲକ୍ଷ୍ୟକୁ ଭାରତ 48.3 ଓଭରରେ ହାସଲ କରିନେଇଥିଲା ଏବଂ ଭାରତୀୟ ଦଳ ଏହି ମ୍ୟାଚ୍ଟିକୁ ଜିତି ଏତେ ବର୍ଷର ସ୍ୱପ୍ନ ପୂରଣ କରିଛି। ଫାଇନାଲରେ ପ୍ରବେଶ କରିଯାଇଛି ଭାରତୀୟ ଦଳ। ତେବେ ଦର୍ଶକ ବନ୍ଧୁ, ଆମ ମହିଳା କ୍ରିକେଟ ଖେଳାଳିଙ୍କୁ କମେଣ୍ଟରେ ଅଭିନନ୍ଦନ ନିଶ୍ଚୟ ଜଣାଇବେ ଏବଂ ଏଇଭଳି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।